ଜୟ ଜଗନ୍ନାଥ ସାଙ୍ଗମାନେ, ଝୁନା ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି କହିବି ମିନି ଗୋଲାପ ଡାଳକୁ କିପରି ଲଗାଇବି ସେ ବିଷୟରେ। ମୁଁ 4 ପ୍ରକାରର ଡାଳ କଲେକ୍ସନ୍ କରିଛି ଲଗାଇବା ପାଇଁ। ଗୋଟିଏ ଛୋଟ ପ୍ଲାଷ୍ଟିକ୍ ଟ୍ରେର ବ୍ୟବହାର କରିଛି, ତା ଭିତରେ ଗୋଟିଏ ଜରି ଅଖା ରଖିଦେଇଛି ଯେପରି ମାଟି ବାହାରକୁ ବାହାରି ନଯାଏ। ମୁଁ ଅଗାଡ଼ି ଆଉ ମାଟିର ବ୍ୟବହାର କରିଛି। ସବୁକୁ ଭଲ ଭାବରେ ମିଶାଇ ଦେବା, ତାପରେ ଟ୍ରେ ଭିତରେ ରଖିଦେବା। ତା ଉପରେ ଆଉ ଅଳ୍ପ କିଛି ମାଟି ଦେଇ ହାଲକା ହାତରେ ପ୍ରେସ୍ କରି ସାଇଜ୍ କରିଦେବା। ତାପରେ ଅଳ୍ପ ପାଣି ଦେଇ ଡାଳ ଗୁଡ଼ିକୁ ଲଗାଇବା। ଡାଳରେ ଅଧିକ ପତ୍ର ତଳ ଆଡ଼ୁ ଯେଉଁ ଥିବ ତାକୁ ଆମେ ବାହାର କରିଦେବା ଓ ତାର କଢ଼ ଓ ଫୁଲକୁ ମଧ୍ୟ କାଟିଦେବା। ଡାଳର ତଳ ଭାଗକୁ ତେର୍ଛେଇକି କାଟିଦେବା। ଗୋଲାପ ଡାଳ ଲଗାଇବାରେ ଆମେ କାହିଁକି ଅଗାଡ଼ି ବ୍ୟବହାର କରିବା, ତାର କାରଣ ଅଗାଡ଼ି ଦେବା ଦ୍ୱାରା ମାଟିକୁ ହାଲକା କରି ରଖିଥାଏ ଏବଂ ଓଦା କରି ମଧ୍ୟ ରଖିଥାଏ, ଯାହାଫଳରେ ମାଟି ଶୀଘ୍ର ଶୁଖିନଥାଏ, ଡାଳ ମଧ୍ୟ ସତେଜ ହୋଇ ରହିଥାଏ। ଏଥର ଦେଖନ୍ତୁ କିପରି ଡାଳ ଲଗାଉଛି। ଧଳା, ଲାଲ, ଗୋଲାପୀ ଓ କମଳା ରଙ୍ଗର ଡାଳକୁ କାଟିକରି ଆଣିଛି। ଏହି ଡାଳକୁ ଲଗାଇବା ପାଇଁ ରୁଟିଂ ପାଉଡ଼ର ବ୍ୟବହାର କରିଛି। ଡାଳ ଗୁଡ଼ିକୁ ଭଲ ଭାବରେ ପୋତି ଭଲ ଭାବରେ ତା ମୂଳକୁ ପ୍ରେସ୍ କରିଦେବା, ଯେପରି ଡାଳ ନ ହଲେ। ଶେଷରେ ପାଣି ଭଲ ଭାବରେ ଦେଇଦେବା ଏବଂ ଛାଇରେ କିଛି ଦିନ ରଖିଦେବା। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।